ହାତଟାକୁ ଛାଡୁନ ବୁଢା ବୟସରେ ଏମିତି ହଉଛ ଭାରି ଇଏ ଲୋକଟେ। କହିଲି ଦେଖ ଯେମିତି ତମର ମନ ଜମା ନଥିବ ବୋପା ଏଇଟା କମୁନି ହଟ ଗୋଟେ ଗୋଟେ କଥା ଗୋଟେ ଜାଗାରେ ବସିଛ ଏଠି ମିତ୍ର କହିବନି ହଟର ଏଇଠି ମୁଁ ଜାଣିଛି ତମ ରୋଷେଇ କରିକି ଦେବି ଚାଷ ବାସ କରିବି ସବୁ କରିବି ଦେଖିଲା ବେଳକୁ ଟୋକା ତାର ଡିଆ ମାରିକି ବୁଲୁଥବ। କୁଆଡେ ତୁ ବାହାରି ପଳେଇଲୁ କି? ଟିକେ ରାଗୁ ଯାଉଥିଲି ଟିକେ ସାଙ୍ଗଟେ ଗୋଟେ ଆସିଥିଲେ ଦେଖା କରିବାକୁ। କାହିଁକି ତୋର ଏତେ ସାଙ୍ଗ ତୋର କାହିଁ ଏତେ ସାଙ୍ଗ ଆଉନ୍ତି ଆଉ ମୋର ବଳ ବୟସ ନାହିଁ ମୁଁ ବାପ ବୁଢା ହେଲି 12-13 ବର୍ଷ ହେଲେ ତୋ ମା ମଲାଣି ମୁଁ ଖଟି ଖଟିକିରି ତତେ ରୋଷେଇବାସ କରିକିରି ମୁଁ ଆଉ ସେ ବଳ ପାଉନାହିଁ। ଗୋଟେ କାମ କର ସେ ମଙ୍ଗୁଳ ନନା ଗୋଟେ ଭଲ ଝୁଅଟେ ତୋ ପାଇଁ ଦେଖିନ୍ତି ଭାରି ସୁନ୍ଦର ଝିଅ ଚମତ୍କାର ଝୁଅଟେ ମୁଁ ଆଜି ମଙ୍ଗୁଳ ନନା ଆସିବେ ମୁଁ ଯିବି ସେଇଠିକି ହେଲା। ହେଲେ ବାପା ଗୋଟେ କଥା କହିବି। କଣ ତୋର କଣ ବାହାଘର ଇଚ୍ଛା ନାହିଁ ନା କଣ? ଜମା ଇଚ୍ଛା ନାହିଁ ମତେ। ଶୁଣ ଶୁଣ ତୋ ଇଚ୍ଛାରେ ଇଚ୍ଛା ନୁହଁ ଏଠି ମୋ ସଂସାରଟା କେମିତି ଚାଲିବ ମୁଁ ସେଇଟାକୁ ଦେଖୁଛି ତୁ ଇଚ୍ଛା କର ନା ଆଉ। ବାପା ମୁଁ ଗୋଟେ ଝିଅକୁ ଭଲ ପାଉଛି ତାକୁ କଥା ଦେଇଛି। ଏତେ ଛୋଟ ଗଳା ଝିଅ ତୋ କର୍ମ ଗିଲ ଫଟେଇ ଦନା ଭଲ ପାଇଛୁ ଯେ ଭଲ ଫଲ ବନ୍ଦ କର ଆମର ହେଇ ବାପା ଶୁଣ ଏଇ ଯୋଉ ତୁ ଯୋଉ ଭଲ ସେ ଭଲ ସେ ପୁରା ବେକାର ଜିନିଷ ଆମର ଗୋଟେ କାମ କରିବା ଆମ ପରିବାର ଯେମିତି ଚାଲିବ ଆମର ସୁଖ ସଂସାର ଚାଲିବ ବାପା ମୋର ବଳ ବୟସ ହେଲାଣି ମୁଁ କୋଉଦିନ ଉପରକୁ ଯିବି ତୁ ହେଇଟା ନେଲୁ ତୋ ସଂସାରଟା ଖୁସିରେ ଚାଲିବ ଏଇ ଯୋଉ ଭଲ ପାଇବା ଝିଅ ତାଙ୍କର ହଉଛି ତାଙ୍କର ତୁ ଡିମାଣ୍ଡଟା ପୂରଣ କରିପାରିବୁନି ସେ ଯୋଉ ଭଳିଆ କଥା କହିବେ ତେଣୁକରି ମୋ କଥାରେ ବାପା ମା ସବୁବେଳେ ପିଲାମାନଙ୍କର ସୁଖ ଚିନ୍ତା କରନ୍ତି କେତେବେଳେ ଦୁଃଖ ଚିନ୍ତା କରନ୍ତିନି ତେଣୁ ମୋ କଥା ରାଜି ହ ତୁ ଛାଡେ କଥା ଏମିତି କେତେ କଥା ଦବୁ ନା ତୁ ଏଇ ଗୋଟେ କଥା ଦବୁ ମୁଁ ଯୋଉ କଥା ରାଜି ଦେଖେ ମତେ ରକା ନା ଯଦି ତୁ ଏ କଥା କହିବୁ ଘର ଦୁଆର ଛାଡିକି ପଳେଇବୁ ବୁଝିଲୁ। ରାଗନି ଆଉ ତୁମେ ଯଦି ସେଥିରେ ରାଜି ତେମେ ସେଥିରେ ଯଦି ଖୁସି ହବ ତାହେଲେ ମୁଁ ବି ତୁମ ଖୁସିରେ ଖୁସିଟି ତମେ ଯାଇକି ଆଗ କଥାବାର୍ତ୍ତା କରିଦିଆ କଥା ଯା କଥାବାର୍ତ୍ତା ହେଇଦିଆ। ଭାଉଜ ନା ନମସ୍କାର ଏଇ ସମୟରେ ହଠାତ୍ କୁଆଡେ ମାଡି ଆସିଲେ? ମୁଁ ତମକୁ କହିନଥିଲି ତମ ଝିଅ ପାଇଁ ପ୍ରସ୍ତାବ ଆଣି ବୋଲି କୁଣିଆ ନେଇକି ଆସିଛି ପରା। ଓହୋ ନମସ୍କାର ଗୋଟେ କାମ କରୁନା ଡେରି କାହିଁ କରୁଛ ବରାଦ କର ଆମେ ଝିଅଟାକୁ ଦେଖିକି ଯେତେ ଦୂର ପଳେଇବା ନା ଆଉ କଣ ଯାଅ ଦେଖ ଟିକେ ତମେ ବସିଥାଅ ମୁଁ ହଉ ହଉ ମା ହଉ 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 ବସ ଯା ପଚାରୁଛୁ ମା ତମ ନାଁ ଟା କଣ? ଆରାଧନା ତମେ ଘରେ ସିଧା କୁହ ମୁଁ କହିଲି ଆଉ ରୋଷେଇବାସ କଣ ଜାଣିଛ ସବୁ ରୋଷେଇବାସ କରୁଛ ମା କୁ ଟିକେ ସାହାଯ୍ୟ ପତ୍ର କରୁଛ ତ ହଉ ଆଉ ହଉ ତମେ ଯା ଆଉ କଥା ହବ ଆମେ ମା ସହିତ କଥା ହବ ଯା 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 ମା ଯା ମୁଁ କହିଲି ନନା ଟିକେ ଆମେ ସମୁଦ୍ର ସାଙ୍ଗେ କଥା ହବ କଥା ହେଇକି ଆଲୋଚନା ଟିକେ କେମିତି କଣ କରିବା ତ ଆସ ଭାଉଜ ତମେ ଏଠି ବସିଲେ କଥା ହବା। ହଉ ସମୁଦୁଣୀ ହେଇଠି ଜମା ତମେ ମନ ଦୁଃଖ କର ନାହିଁ ବୁଝିଲ ମୋର ଝୁଅଟା ପସନ୍ଦ ହେଇଛି ମାନେ ମୁଁ ବୋହୂ କରି ନେବି ଆଉ ତମେ ଯୋଉ ଭାବୁଛ ଯେ ତମର ଭାଇ ଭଗାରୀ କଥା ଭାଇଆଳି କଥା ତାଙ୍କର ଖାଇବା ପିଇବା ଭଲ ମନ୍ଦ ଏଇ ଯୋଉ ଭୋଜି ଭାତ ସେଇଠି ଜମା ଚିନ୍ତା କରନି ମୁଁ ସବୁ ହେଇଯାବି ମୁଁ ସବୁ ବହନ କରିବି ତମେ ଚିନ୍ତା କରନି କିନ୍ତୁ ମୋର ଗୋଟିଏ ଜିଦି ତମ ଝୁଅକୁ ମୁଁ ବୋହୂ କରି ନେବି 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 ଆଉ କଣ ତମର କହିବାର ଅଛି ଆଉ କଣ ଅସୁବିଧା ଅଛି କହିଲ? ହଉ ଆପଣଙ୍କର ଯାହା ଇଚ୍ଛା। ନା ନା ଇଚ୍ଛାଟା ପୁଣି କାଇଁ କିନ୍ତୁ ରଖୁଛ କାହିଁ ସମୁଦୁଣୀ ତମେ କହୁନା ମନ ଭିତରୁ ଖୋଲିକି ମୁଁ ସବୁ ବ୍ୟବସ୍ଥା ତମର କରିଦେବି। ଆପଣ ଯଦି ସବୁ ବ୍ୟବସ୍ଥା କରିଦେ ତାହେଲେ ମୋର ଆଉ କିଛି କହିବାର ନାହିଁ। ହଉ ନା ତ ସମୁଦୁଣୀ କହିଲେଣି ତ ସବୁ ରାଜି ଆଉ ଯିବା ଆମ ଦିନ ବାର ଟିକେ ଠିକ କରିବା ଆଉ କଣ ସମୁଦୁଣୀ ଆସୁ ନମସ୍କାର। ହଁ ନମସ୍କାର। ହଉ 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 ନନା ନମସ୍କାର।
মঙ্গলং ভগবান বিষ্ণু মঙ্গলং মধুসূদন মঙ্গলং পুণ্ডরীকাক্ষ মঙ্গলং গরুড়ধ্বজ মাধব মাধব হরি স্মরতি সাধু নিত্য সকল কাজে সুমাধব মহেন্দ্র নারা চন্দ্র ভাস্কর বিত বালবর্ণা ধর্মাদি পারগ্রহ গ্রহ স্বামী শক্তিধর লঙ্গলধর হরি কুর্বন্তু তে মঙ্গল কুর্বন্তু তে গঙ্গা সিন্ধু সরস্বতী যমুনা গোদাবরী নর্মদা হরি ওম লক্ষ্মীস্তে পঙ্কজাক্ষ হিমসতু বদনে ভারতী কণ্ঠ দেশে বর্ধতা বন্ধু বর্গে সকল ঋতুগণা জান্তু পাতাল মূলে দেশে দেশে চকৃতি প্রভেদু পুনেন্দু স্বস্তি ন ভব ভগবান মঙ্গল কর দয়া কর প্রভু ঈশ্বর মঙ্গল কর ओम सिंदूरस्य महत्वपूर्ण पवित्र पापनाशन आपदे हरते नित्य नगे रख आपदे हरते नित्य लक्ष्मी तिष्ठन्तु सबान्धवे भगवान मंगल कर ସମୁଦି ମୋ ଝିଅ ଲାଗିଲା ମୋ ଝିଅର ଦାୟିତ୍ୱ ତମ ଝିଅ କିଛି ମନ ଦୁଃଖ କରନି କିଛି ଚିନ୍ତା କରନି ତମ ଝିଅକୁ ଦେଇଛ ଯୋଉ ଘର ଦେଖିକିରି କିଛି ଅସୁବିଧା ହବନି ତା ଜୀବନ ଭାରି ସୁଖମୟ ବୁଝିଲା ଜମା କିଛି ମନ ଦୁଃଖ କରନି ଆ ସମୁଦ୍ର କାହିଁ ତମେ ମନ ଦୁଃଖ କରୁଛ କହିଲେ କିଛି ମନ ଦୁଃଖ କାନ୍ଦନି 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 ସବୁ ଠିକ ହବ କିଛି ନାହିଁ ତମେ ଯିବ ଝିଅ ପୁଣି 8 ଦିନ ପରେ ଯିବ ତମ ଘରକୁ ଦେଖା ଦେଖି କରି ଆସିବ ବୁଲି ବାଲି ଆସିବ ହେଲା କିଏ କାନ୍ଦନି ହେଲା କାନ୍ଦନି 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 ଗୋଟିଏ ବୋଲି ଝିଅ ହେଲା ସମୁଦ୍ର ତମେ ଆଉ କାନ୍ଦନି ହଉ ହଉ ଚାଲ ସମୁଦ୍ରୀ ଛାଡ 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 ସମୁଦ୍ର ଛାଡ ଛାଡ ଆସ ବାପା ଆସ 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 ବାପା ଆସ बोलो कुआड़े गले समुद्री ओ समुद्री समुद्री कुआड़े गल कुआड़े गल ସମୁଦି ଏତେ ଖରାରେ ନାଇଁ ଇଏ ତମ କଥା ଟିକେ ମନ ପଇଲା ମୁଁ କହିଲି ସମୁଦ୍ରୀ ଏକୁଟିଆ ହେଇଥିବେ କଣ କରିଥିବେ କଣ ନାହିଁ ମୁଁ କହିଲି ନା ନା ଏଗୁଡା କଥା ନୁହଁ ଟିକେ ଯାଇକି ସମୁଦ୍ରୀକି ଟିକେ ଦେଖା କରିଦେଇ ଆସିବି କଥା ମନେ ପଇଲା କି ସମୁଦ୍ରୀ କହନି ମୋ ଶୁଣ ସମୁଦ୍ରୀ ଯାହା ବି ହେଲେ ଗୋଟେ ମନ ପଇଲା ମୁଁ କହିଲି ନାଇଁ ମୁଁ ଗୋଟେ ସମୁଦ୍ରୀଟା ଏକୁଟିଆ ଥିବେ ଘରେ ଝିଅଟା ଥିଲା ତ ବାହାର କରିଦେଲେ ଆଉ ସେ ମୁଁ ସେଥିପାଇଁ ମୁଁ ଯାଉ ଟିକେ ବୁଲି ଦେଇ ଆସେ ହଉ ସମୁଦ୍ରୀ ଏଇଟା ନେଇ ରଖିଲ ଯାଉ ମୋ କଥା ଏତେ ଭାବୁଛ ତମେ ସେଗୁଡା କଣ ବୁଝିପାରିବ ନା କଣ ଏଠି ଟିକେ ରୁହ ମୁଁ ଚେୟାରଟା ନେଇକି ଆସୁଛି ଭଲ କଥା ଇଏ ପବନ ହଉଛି ଠିକ ସେ ଘର ଭିତରେ ଯାଇ ଆଇଲ ସମୁଦ୍ରୀ ଚେୟାର ଗୋଟେ ଆଣିଲ ଓ କି ଖରା ଭଗବାନ ପ୍ରଭୁ ଓ ସମୁଦ୍ରୀ ଦିଅ ପାଣି ଟବେ ତମେ ଚେୟାର ପଛରେ ଆଣିବ ଆଗ ପାଣି ତ ମୋ ତଳ ହେସା ଉଡିଗଲାଣି ନେଲ ଆଗ ପାଣି ଟିକେ ପିଇଦେବ ଓହୋ ମୁଁ ଚେୟାରଟା ଆଣେ ସମୁଦ୍ରୀ ଏ ଚେୟାର ଟିକେ ବସିଲ ହଁ ମୁଁ ବସି କେତେ କଷ୍ଟ କରିକି ସମୁଦ୍ରୀ
ତମେ ଗୋଟେ ଚେୟାର ଆଣୁନା ମୋ ସମୁଦି ଭଳିଆ କିଏ ହବ ଆଉ କହିଲ କଣ ଦୁଃଖ ସୁଖ ଟିକେ ମୁଁ ଜାଣିଥିଲି ମନେ ମନେ ଭାବୁଥିଲି ମୋ ସମୁଦି ଟା ଆସନ୍ତା କି ଟିକେ ମନ ଖୋଜୁଥିଲା ଯାହା କାଳ ପ୍ରାପ୍ତ ହୁଏ ତାହା ସମୁଦୁଣୀ ଗୋଟେ କଥା କହିଲେ ଖରାପ ହେବନି ସମୁଦି 10-12 ବର୍ଷ ହେଲେ ଚାଲିଗଲାଣି ତମ ମନ ଭିତରେ କଣ କିଛି ଟିକେ ଇଏ ହଉନାହିଁ ମୋ ମନରେ ଟିକେ ହଉଛି ଯେ କାହାକୁ କହିବି ମୋର କିଏ ଅଛି କେତେବେଳେ ସିନା କହିପାରୁନଥିଲ ଏବେ ପୁରା ତମ ସମୁଦି ଅଛି ଆଉ ତମ ସମୁଦୁଣୀ କଥା ମନେ ପଡୁଛି ଯେମିତି ତମ ସମୁଦୁଣୀ ତମରି ଧିଏରେ ପଶି ଯାଇଛି ଆଉ ସମୁଦୁଣୀ କଣ ଟିକେ ଚାଲ କୁଆଡେ ଟିକେ ବୁଲାବୁଲି କରି ଆସନ୍ତା ଟିକେ ମନ ଫୁର୍ତ୍ତି ହେଇଯାଆନ୍ତା ଟିକେ ଆମର ଦିଅ ଗୋଟେ ଦିଅ ପରେ ଆଉ ଗୋଟେ ଦବ ହେଲା ଆଗ ଗୋଟେ ଦିଅ ଦେଖୁଛୁ କଣ କରୁଛୁ ଆମେ ଆଲୋ ବାପା ଦିଟା ଷ୍ଟ୍ର ଦିଟା ଚାମଚ ବାପା ତୁ ଠିକ କରିଛୁ ସମୁଦୁଣୀ ଇଏ ଗୋଟାକେରେ ଯୋଉ ମଜା ଦିଟାରେ କଣ ସେଇ ମଜା କେତେ ଗୋଟେ ମଣିଷ ଚାଷ କରୁଛି କଣ ତମେ ସବୁ ଯାକ ଫସଲ ପଠେଇ ଦଉଛ ବରଫ ତରଳେଇଲେ ଭଳିଆ ତଳେଇ ଦଉଛ ନଉନା ଠିକ ଟାଇମରେ ଦିଟା କଣ କରିବ କଣ ଏ ଟୋକାଟା ବିଜ୍ଞାନ ଦେଲା ସବୁ ଯାକ ଆମ ଚାଲିଥିଲା ଗୋଟେ ବାଗରେ ମୁଁ ସେଇ ଗୋଟାକ ସେମିତି ସିନା ହେଲାନି ମୁଁ ଏମିତି ନେଇଯାଉଛି ଏଇଠି ଗୋଟାକେ ତମ ମୁହଁରୁ ଯୋଉଟା ଥିଲା ମୁଁ ସେଇଟା ମୋ ମୁହଁରେ ନେଇଯାଉଛି ଜାଣିପାରୁଛୁ ନା ଟିକେ ନାଜ କରୁଛୁ ଯେ ନାଜ ଫାଜ କିଛି କରନି ବା ଶୁଣ ମୁଁ ଗୋଟେ ଅଲଗା କଥା ଚିନ୍ତା କରିଛି ଏ ପିଲାମାନେ ତାଙ୍କର ଯାହା ସିଏ କରୁଛନ୍ତି ଆମେ ଆଉ କେତେ ଦିନ ବଞ୍ଚିବା ଟିକେ ବୁଲି ଚାଲି ଏ ମଉଜ ମଜଲିସି ହେଇକିରି ଏ 2 ଘଣ୍ଟା କଟିହେଲେ କଟିଯିବ ଆଉ କଣ କରିବା କହୁନା ବୋପା କାହିଁ କହୁଛ ଇଏ ଦେଖୁଛ କି ଦକ୍ଷିଣା ଏଇଠି ଟିକେ ଜୁଆର ବଟ ବାବାଙ୍କୁ ଆମ ମନସ୍କାମନା ପୂର୍ଣ୍ଣ କର ବଟ ବାବା ଆଉ ସମୁଦୁଣୀ ହେଇଯିବା ତମେ କିଛି ଖରାପ ଭାବିବନି ଇଏ କଣ ହାତଟାକୁ ଛାଡୁନ ବୁଢା ବୟସରେ ଏମିତି ହଉଛ ଭାରି ଇଏ ଲୋକଟେ ହେଇଯିବା ମୁଁ କହିଲି କଣ ଆଇଲେ ଲସିଟା ଭଲ ଲାଗିଲା ନା ନାଇଁ ଲସିଟା ଭଲ ଲାଗିଲା ଏଇ ଦେଖ ଯେମିତି ତମର ମନ ଜମା ନଥିବ ବୋପା ଏଇଠି ସମୁଦୁଣୀ ଗୋଟେ ଜାଗାରେ ବସିଛ ଏଠି ମିତ୍ର କହିବନି ହଟର ଏଇଠି ମୁଁ ଜାଣିଛି ତମେ ସମସ୍ତେ ହଅନ୍ତି ଦିଅ ପିଲା କଣ ହେଲା ସମୁଦୁଣୀ ହବନି ତମେ ବୁଝିଲ ଏମିତି ନାଜ କଲେ ହବ ନା ଦେଖୁଛଟି ଏ ଯୋଉ ମୌସୁମିଆ ପବନ ସମୁଦୁଣୀ କାହିଁ ପଡିଛି ଏଇ ଆମର ଏଇଠି ଅମର ମନ୍ଦିର ଏ ମନ୍ଦିର ଟିକେ ତମକୁ ଦର୍ଶନ କରେଇଦେବି ହେଲା ଚାଲ ମନ୍ଦିର ଟିକେ ତମକୁ ଦର୍ଶନ କରେଇଦେବି ତା ବୁଲିବ ସମୁଦୁଣୀ ହେଇଗଲା ମନ୍ଦିର ଆମର ତମେ ଦେଖ ଇଏ ମନ୍ଦିର ଥରେ ଆଇଲେ ଅନେଇଲ ତମ ମନ ମୋହିଯିବ ହଉ ସମୁଦୁଣୀ ବୋଲା ଓହୋ ସମୁଦୁଣୀ ତମେ କାହିଁ ଜାକି ଜୁକି ହଉଛ କିଅ ଦର୍ଶନ କରିବା ଇଏ ଟିକେ ମୋ ସମୁଦୁଣୀ ଆଇଛନ୍ତି ତ ଟିକେ ବେଢା ବୁଲେଇ ଦଉଛି ଆଚ୍ଛା ସମୁଦୁଣୀ ଇଏ ସମୁଦୁଣୀ ଆସ ଆଗ ହେଇଠି ଇଏ ଆଗ ଦେଖିଦିଅ ଇଏ ଆମ ମହାଦେବ ଏଇ ନନା ଜୁହାର ହୁଅ ନନାକୁ ଜୁହାର ନନା ଜୁହାର ହେଲା ହଉ ଆସ ଓହୋ ଓଲୋ ସମୁଦୁଣୀ ମୁଁ ଜାଣୁଛି ହେଇଠି ସମୁଦୁଣୀ ଇଏ ବୋପାଲୋ ଇଏ ଗୋଡ ତାତି ଯିବାକୁ
ଇଏ ଅଣ୍ଟା କଣ ଇଏ ସମୁଦି ଓ ଠାକୁରଙ୍କର ମହିମା ଭାରି ବହୁତ। ଆଉ ସମୁଦି ଆସୁନ ଏଇଠି ଟିକେ ବସିବା ନା କଣ କହୁଛ? ଗୋଟେ ମିନିଟ୍ ଖଣ୍ଡେ ବସିଯିବା ବା ଆଉ କଣ ଆସୁନ ଏଇ ବୁଝିଲ। ଆଉ ତମେ ଯେତେବେଳେ ଆଉ ଦରକାର ପଡିବ ଆମର ଗୋଟେ ଅକ୍ଷୟ ତୃତୀୟା ଯାତ୍ରା ହୁଏ ମୁଁ ସେଇଠିକି ତମକୁ ଆଣିବି। ଡାକିବ ତ ମଲା କି କଥା ସମୁଦୁଣିକି ବି ଭୁଲିଯିବ। କି କଥା ଆଉ ବସିଆ ନା ପଳେଇଆ ଯିବା ସମୁଦୁଣି ଆଜି ତମେ ଆଇଲା ପରେ ଭଲ ଦେଇଦଉଛି ଏଠି ଆସ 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 ଇଏ ପିଲାଦିନ କଥା ଭଲ ପଡୁଛି ଇଏ ପୁରା ପିଲାଦିନ କଥା ଭଲ ପଡୁଛି। ଶାନ୍ତି ହଁ ସମୁଦୁଣି କାହିଁ ପଡିଛି ଅସୁବିଧା କଣ ଯେ ସମୁଦୁଣି ଦେଖିବାନି ଆମେ କଣ ଗୋଟେ ସୁବିଧା କରିବା ନା ସୁବିଧା କରିବା। ଆଉ କାଲି କଣ ତମେ ସେମିତି ସେଠି ଏକୁଟିଆ ରହିବ ମୁଁ ଏଠି ଏକୁଟିଆ ରହିବି ଏମିତିଆ କଣ କଥା? ଗୋଟେ କଥା କହିବି ତମେ ପୁଅ ବୋହୁ ପାଇଲେ ମତେ ଆଉ ଭୁଲିଯିବନି ତ? ଇଏ ସମୁଦୁଣି ତମର ଏତେରେ ସନ୍ଦେହ ମୁଁ ତମକୁ ଭୁଲି କି କଥା ଏଠି ଇଏ ଅଲଖଳା କଥା ଆଉ କହିବ ନାହିଁ ବୁଝିଲ। ସମୁଦି କିଏ ଚୁମା ଦେଲାଣି? କିଏ ଦବ ଆଉ ଇଏ ତ ଜଣିଏ ଦେଲା ବୋଲା ଆଉ ମୋର ଥିଲା ତ ସିଏ ଯାଇଛି ଆଉ ତାପରେ ତ ତମେ ଆଉ ଦବ କିଏ ବା? ଓ ଭଲ କଣ ତମକୁ ଲାଗିବ କଣ ତମେ ଗୋଟେ ମୁଁ ଅଛି ତମକୁ କଣ ଖରାପ ଲାଗୁଛି କହୁନା ତ? କିଛି ଚିନ୍ତା କର ନାହିଁ ଆମେ ଆଜି ଯିବା କାଲି ପୁରୀ ବୁଲି ବାଲିକି ଆଜି ରାତିରେ ଟିକେ ରହିବା ବଡ ଦାଣ୍ଡରେ ରହିବା ବୁଲି ବାଲିକିରି କାଲି ସକାଳୁ ଜଗନ୍ନାଥ ଦର୍ଶନ କରିକିରି ଆମେ ପୁଣି ପଳେଇ ଆସିବା। ତମେ ଟେନସନ ହଉଛ କହିବ ଏଇ କଥାକୁ ଗୋଟେ ଆଉ ତମେ ଯଦି ଟେନସନ ହବ ମୁଁ ଆଉ କଣ କରିବି କହିଲା ଆଗ ମୁଁ ତମକୁ ଚାରିଆଡେ ଖୋଜି ଆଇଲିଣି ତମେ ଏଇଠି ପୁଣି ମୋ ଶାଶୁ ମାଙ୍କ ସହିତ ଇଏ ବାପା ତୋଫାନ ଏଇ ଦେଖ ଟିକେ ସମୁଦ୍ରରେ କେହି ନାହାନ୍ତି ମୁଁ ଟିକେ ତାକୁ ପୁରୀ ବୁଲେଇବାକୁ ନଉଛି ତା ବେଲେ ତୁ ଖୋଜି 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 ଆମ ପିଠା କରିକି ଆସି ଏଇଠି ପହଞ୍ଚି ଗଲାଣି। ମାନେ ତୁମକୁ ମୁଁ ଚାରିଆଡେ ଖୋଜି ଆଇଲିଣି ମାନେ ମୋ ଏବେ ବି ବିଶ୍ୱାସ କରିପାରୁନି ମାନେ ମୋ ଶାଶୁ ମାଙ୍କ ସହିତ ତମେ ମାନେ ତୁମେ ଏଭଳି ଖରାପ ସମ୍ପର୍କ ଖରାପ ନୁହେଁ ବାପା ତୁ ବୁଝୁ ଟିକେ ଖରାପ ନୁହଁ ତୋ ଶାଶୁ ସାଥିରେ କାହିଁ ମୁଁ ଖରାପ ବ୍ୟବହାର କରିବି କହିଲୁ? ଆରେ ତୋ ଶାଶୁକୁ ମୁଁ ଟିକେ ବୁଲେଇବାକୁ ନଉଛି ତାର ତୁମେ କାଇଁ ଘରୁ ଲୁଚିକି ଆଇଛ କାଇଁ? ଆରେ ଲୁଚିକିରି କିଏ କହିଲା ଆମର କଥାବାର୍ତ୍ତା ହେଇଥିଲା ଟିକେ ଆରେ ସତ କହୁଛି ଆମେ ଯାଉଛୁ ଟିକେ ତୋ ଶାଶୁକୁ ଟିକେ ମୁଁ ଜଗନ୍ନାଥ ଦର୍ଶନ କରେଇକିରି ଆଣିବି ଏଇ କଥା ଆଉ ତୁ ସେଇଟା ଗୋଟେ ଖରାପ ମାଇଣ୍ଡରେ ନେଇକିରି ନା ମୁଁ ବିଶ୍ୱାସରେ ବିଷ କରୁଛି। ତୁମେ ଚାଲ ମୋ ସହିତ ଇଏ ବାପା ଆରେ ବାପା ଟିକେ ଶୁଣ ବୁଢୀ ଲୋକଟାକୁ ଆଣିଛି ଯେ ପୁରୀ ଟିକେ ବୁଲିବାକୁ ନବା ପାଇଁ ଆରେ ଯାଅ ଆଜିକାଲି କାଲି ଗଲା ପରେ ଚାଲ ମୁଁ ଆଇଛି ନେଇକି ସମୁଦୁଣି ମୋ ମା ଭଳିଆ ହବ ମାନେ ମୁଁ ଜାଣିନଥିଲି ଯେ ତମେ ମୋ ବାପାଙ୍କ ସହିତ ଏମିତି ସମ୍ପର୍କ ରଖିବ। ସେମିତି କାଇଁ ଭାବୁଛ କହିଲ? ଆମର କଣ ବୁଲିବାକୁ ଟିକେ ମନ ନାହିଁ? ବୁଲିବାକୁ ମାନେ କଣ ମାନେ ମୋର ଇଜ୍ଜତ ବୋଲି ଗୋଟେ କିଛି ନାହିଁ? ହଉ ଇଏ ସମୁଦୁଣି ସମୁଦୁଣି ଆସ ତାକୁ କେମିତି ଛାଡିକିରି ମୁଁ ଯିବି? ଚାଲ ଆଜି ତୁମ ଗଲେ ଘରୁ ଗଲେ ତୁମ କଥା ଆରେ କିଏ ତ ଶାଶୁ ପରା ସେ ତାକୁ ବୁଢୀ ଲୋକଟା ମୁଁ ଟିକେ ବୁଲେଇକି ନେଇକି ଆସ ମୁଁ ଘରକୁ ନେଇକି ଯିବି ବାବା ସମୁଦୁଣି ସମୁଦୁଣି ତମେ ଆସ ତୁମେ ଆସ ବାବା